ନିହାତି ଭାବେ ଲୋକଙ୍କର ପ୍ରତିକ୍ରିୟା ଏବଂ ପୂଜାଙ୍କର ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନଙ୍କର ଏଠି ଭିଡ଼ ମଧ୍ୟ ବେଶ୍ ଲାଗିଛି, ଯେଉଁ ଇତିହାସ କୁହାଯାଉଛି ଯେଉଁଭଳି ଭାବରେ ଏଇଠି ରାମ ଯଜ୍ଞଭୂମି କରାଯାଇଥିଲା ଏବଂ ରାମଙ୍କର ଯେଉଁ ଆସିବା ବା ରାମଙ୍କର ଜନ୍ମ ନେବା ଏବଂ ମହାରାଜ ଦଶରଥଙ୍କର ଏଇଠି ଯଜ୍ଞ କରିବା, ଇଏ ଆସ୍ଥା ରହିଛି, ଇଏ ବିଶ୍ୱାସ ରହିଛି। ଲୋକମାନେ ବହୁ ଜାଗାରୁ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଏବଂ ଏଇଠିକାର ଯେଉଁ ବିଶ୍ୱାସ ରହିଛି ତାର ମଧ୍ୟ ଆପଣ ଭିଜୁଆଲ୍ ଦେଖୁଛନ୍ତି। ସମସ୍ତେ ପରିକ୍ରମା କରୁଛନ୍ତି, ଭରତ, ଲକ୍ଷ୍ମଣ, ରାମ ଏବଂ ଶତ୍ରୁଘ୍ନ ମଧ୍ୟ ଏଇଠି ପୂଜା ପାଉଛନ୍ତି। ତା ସହିତ ରାମ ସୀତା ମଧ୍ୟ ରହିଛନ୍ତି, ତା ସହିତ ମହାରାଜ ଦଶରଥ ମଧ୍ୟ, ତାଙ୍କ ସହିତ ପତ୍ନୀ ଏବଂ ଅନେକ ମୁନି ଋଷିମାନେ ମଧ୍ୟ ଅଛନ୍ତି। ଏବଂ ଲୋକଙ୍କର ଇଏ ପରିକ୍ରମା ମଧ୍ୟ ରହିଛି ଯେ କେଉଁଭଳି ଭାବରେ ରାମ ଯଜ୍ଞଭୂମିରେ ଆସିଲେ ନିଜର ଘରର ସୁଖ ଶାନ୍ତି, ତା ସହିତ ଏଇ ଯେଉଁ ଘଣ୍ଟିର ମଧ୍ୟ ଭିଜୁଆଲ୍ ଆପଣ ଦେଖୁଥିଲେ, ସେଠି ମଧ୍ୟ ଲୋକମାନେ ନିଜର ପୁତ୍ର ପ୍ରାପ୍ତି ପରେ ଏଇଠି 2 ବର୍ଷ ପରେ ଆସିକି ଘଣ୍ଟି ଲଗାନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ନବା। ମହାରାଜ ଜୀ, ଆପ ଥୋଡ଼ା ବିସ୍ତୃତ ମେ ବତା ସକତେ ହେଁ କ୍ୟା କ୍ୟା ଲୋକ ୟହାଁ ପେ ମନ୍ନତ ଆକର ମନ୍ନତ ମାଙ୍ଗତେ ହେଁ, କ୍ୟା କ୍ୟା କେସା କେସା ୟହାଁ ପର ଆସ୍ଥା ହେଁ? ये शादी के लिए है, नौकरी के लिए है, पुत्र के लिए, बिजनेस के लिए, केस मुकदमा के लिए, हर मानता है, यहाँ पूरा होता है। यहाँ पे जो मुनि ऋषि संत हैं यहाँ पर, क्या ये चित्र क्या बयान करता है? ये सब ऋषि मुनि हैं, सिंगी ऋषि महाराज, सप्त ऋषि महाराज मिलकर जग किए थे, राम के जन्म के लिए 4 पुत्र पाए थे। कैसे लोग यहाँ पे मानते हैं पुत्र प्राप्ति होने की आस्था? भगवती यहाँ दिया जाता है, मन के अंदर मानता करके जाते, उसका नियम बताया जाता है, उसी नियम से पालन करते हैं। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।